ୱେଲକମ୍ ଫ୍ରେଣ୍ଡସ୍, ମୁଁ ହଉଛି ଆପଣଙ୍କର ୟୁଟ୍ୟୁବର ବି ବିଜୟ। ଆମେ ଆସି ପହଞ୍ଚନ୍ତି ପୁରୀ ସି ବିଚ୍ ରେ। ଦେଖନ୍ତୁ ବର୍ତ୍ତମାନ ଇଏ ହଉଛି ପୁରୀର ସେଇ ସି ବିଚ୍ ରେ କେତେ ସୁନ୍ଦର ଝେଉଡ଼ି ଆସୁଛି ଲହଡ଼ି ଭାଙ୍ଗି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଉଠା ହେଲା ନାଇଁ ନାଇଁ ଉଠା ହେଇନି। ବର୍ତ୍ତମାନ ଦେଖନ୍ତୁ ପୁରା ଜୋରସୋର ଲାଗିଛନ୍ତି ପୁରା ଲୋକ। ଦେଖନ୍ତୁ କେତେ ଭିଡ଼ ପୁରା ଲୋକଙ୍କୁ ଆପଣ ଦେଖିପାରୁଥିବେ। କେତେ ମଜା ଲାଗୁଛି ଦେଖନ୍ତୁ ଏଇଟା କେତେ ସୁନ୍ଦର ଲହଡ଼ି ଆସୁଛି। ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ ଆସୁଛି ଦେଖନ୍ତୁ ପୁରା ନଜର। ଦେଖନ୍ତୁ ପଛକୁ ମଧ୍ୟ କେତେ ସୁନ୍ଦର ଲୋକମାନେ ଭରପୁର ମଜା ଉଠାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର କେତେ ବଡ଼ ନାଇଁ ନାଇଁ ଉଦା ହେଇଗଲି।